ଆମର ଅଭିଶପ୍ତ ଗାଁ ଆମ୍ବଡୁବା ନାହି ନାହିର ଜୀବନ କାଟୁଛନ୍ତି ଆମ୍ବଡୁବାବାସୀ। ଗାଁକୁ ଯିବାକୁ ହେଲେ ଜୀବନକୁ ବାଜି ଲଗାଇବାକୁ ପଡ଼ିବ। ଖାଲି ଖମାଣ ଭରା ଜଙ୍ଗଲ ଘେରା ରାସ୍ତାରେ ଗଲେ ପଡ଼େ ଆମ୍ବଡୁବା। ମୟୂରଭଞ୍ଜ କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତର ଆମ୍ବଡୁବା। ଶାଳଚୁଆ ପଞ୍ଚାୟତର କେବଳ ଏହି ଗୋଟିଏ ଗ୍ରାମ ନୁହେଁ, ବରଂ ପୁରା ପଞ୍ଚାୟତ ବୁଲିଲେ ଜଣାପଡ଼ିବ ଗ୍ରାମବାସୀଙ୍କ ବିକାଶର ଚିତ୍ର। ଆମ୍ବଡୁବା ସମେତ 11 ଏବଂ 12 ନମ୍ବର ୱାର୍ଡର ବସବାସ କରୁଥିବା ଗ୍ରାମବାସୀ ଆଜି ବି ସରକାରୀ ଯୋଜନାଠୁ ଅନେକ ଦୂରରେ। ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ଆମର ତ ବହୁତ ଆଜ୍ଞା, ଆମର ତ ବହୁତ ଖରାପ। ଆମ ଗାଁଟାର ରାସ୍ତାଘାଟ ନାହିଁ, ପାଣି କଳ ନାହିଁ, ଆଉ ଏରକମ ଆମ ବହୁତ ହଇରାଣ ହେଉଛେ। ଯେ ଚାଲିକି ହିଡ଼ ବାଡ଼ର ଯାଇତେ ବହୁତ ହଇରାଣ ହେଉଛେ। ଆଉ ରାସ୍ତା ତ କହିଲେ କରିବେ କରିବେ କହୁଛନ୍ତି, କାଇଁ ଏତେ ବର୍ଷ 50-60 ବର୍ଷ ହେଲାନି କରୁନାହାନ୍ତି। ଆମର ଏତିକିଟା ହଉ, ରାସ୍ତାଟା ହଉ, ପାଣିଟା ହଉ, ସବୁ ଆମର କପ୍ତିପଦା ଜଣା ହେଇଛି, ଏଠି ଶାଳଚୁଆ ଜଣା ହେଇଛି, ସବୁ ପଞ୍ଚାୟତ ବି ଜଣା ହେଇଛି। ଆଉ ସିଏ ତ କହୁଛନ୍ତି ହଁ କରିବା କରିବା, ଏପର୍ଯ୍ୟନ୍ତ ବି ତ କରୁନାହାନ୍ତି। ଏଇ 9ଟାରେ ଆସିକି ରହିଲେ ପୁଣି ରାସ୍ତାଘାଟ କିଛି ନାହିଁ, ଆଉ ତାପରେ ଆମେ କହୁଛେ ଯେ ସେ ରାସ୍ତାଘାଟ ବି ହଉ, ପାଣି ଫାଣି ହଉ, ଆମର ସୁବିଧା କିଛି ନାହିଁ। ରାସ୍ତା ନାହିଁ ମାନେ ଯିବା ଆସିବା କେମିତି କରୁଛ? ସେଇ ରଙ୍ଗ କାଦର ଆଜ୍ଞା ଚାଲିଛେ, ସେଇ ରଙ୍ଗ କେଉଁଠି ଚାଲିଛ? ଏଇ ହିଡ଼ ବାଡ଼ର ସବୁ ଚାଲିଛି ବିଲର। ଭଲ ତ ଆମେ କହୁଛେ ସେ ରାସ୍ତାଘାଟ ହଉ କିମ୍ବା ଆଉ ଯେଉଁ ପାଣି ଫାଣି ହଉ, ଆଉ ଘର ଦୁଆର ଟିକେ ଭଲ ହଉ, ସେଇ ଯେ ଚାହିଁକି ଆମେ ଭୋଟ ଫୋଟ ଦେଉଛୁ। ଆଉ ଦେଲା ସୁଦ୍ଧା ବି ସେମାନେ କରୁନାହାନ୍ତି, ଆମେ ଆଉ କିସ କରିବ ରେ ସେଠି? ଆଉ ଶୁଦ୍ଧ ପାନୀୟ ଜଳ ଆଜି ବି ଗ୍ରାମବାସୀଙ୍କ ପାଇଁ ସାତ ସପନ। ଗାଁ ନିକଟରେ ପ୍ରଭାବିତ ନଦୀରେ କେତେବେଳେ ଚୁଆ ତାଡ଼ି ଗ୍ରାମବାସୀ ପାଣି ସଂଗ୍ରହ କରନ୍ତି, ତ ପୁଣି କେତେବେଳେ ନଦୀ ପାଣି ପିଇ ନିଜର ଶୋଷ ମେଣ୍ଟାନ୍ତି। ଦୀର୍ଘ ବର୍ଷ ହେବ ଗ୍ରାମବାସୀ ଏପରି ସମସ୍ୟା ଭିତରେ ଜୀବନ ବିତାଉଥିବା ବେଳେ ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ପ୍ରତିନିଧି ସବୁ ଦେଖି ନିରବ। ପାଣିର କିଛି ଟିଓଲ ମିଓଲ ବି କିଛି ନାହିଁ, ରାସ୍ତାଘାଟ କିଛି ନାହିଁ, ଯିବା ଆସିବାଟା ଅସୁବିଧା ହେଉଛି। ଆଉ କେ ରକମର ଯିବା ଆସିବା, କେ ରକମର ଚଳପ୍ରତର ହେବ? ଆମେ ପାଣି ଖାଉଛି ନାଳର, ଟିଓଲ ପାଣି ନାହିଁ। ଟିଓଲ ଅଛି ଗାଁରେ? ନା, ଗାଁର ଟିଓଲ ବି ନାହିଁ। ନାଳ ପାଣି ଗୁଡ଼ା ଖାଉଛ କେମିତି? ପାଣି ଗୁଡ଼ା ସେଇଟା ଗୁଳିଆ ପାଣି। ଆଉ ନ ଖାଇନେ କ'ଣ ହବ? ଆମେ ଯାଇ ରକମ ରହିନେ ଜୀବନଟା ବଞ୍ଚିବା ଦରକାର। ସେତେବେଳେ କହିନେ ତ କହିବୁ ହଁ ହଁ ଦେବେ ଦେବେ ଦେବେ, ସଡ଼କ ହବ ଆଉ ଟିଓଲ ମିଓଲ ସବୁ ହବ, ତାପରେ ପଛରେ ଆଉ କିଛି ପଚାରିବ ନାହିଁ। ଦୁର୍ଗମ ଅଞ୍ଚଳ ପାଇଁ ସରକାରଙ୍କ ମାଳମାଳ ଯୋଜନା, ମାତ୍ର ଏହାର ଫାଇଦା ପାଉନାହାନ୍ତି ଦୁର୍ଗମବାସୀ। ସରକାରଙ୍କ ଅଣଦେଖାରେ ଅଭିଶପ୍ତ ଜୀବନ ବିତାଉଛନ୍ତି। ଉଦଳାରୁ ସନ୍ତୋଷ କୁମାର ବାସ୍ନିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।